ଜୟ ଜଗନ୍ନାଥ। ଆଜିର 20ଟି ଜିକେ ପ୍ରଶ୍ନ ମଧ୍ୟରୁ କେତୋଟିର ଉତ୍ତର ଆପଣ ଜାଣିଛନ୍ତି? ଚାଲନ୍ତୁ ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ବିଶ୍ୱର ପ୍ରଥମ ମହାକାଶ ଯାତ୍ରୀ କିଏ? ଉତ୍ତର ୟୁରି ଗାଗାରିନ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଛୋଟ ଦେଶ କ'ଣ? ଉତ୍ତର ଭାଟିକାନ୍ ସିଟି। ପରବର୍ତ୍ତୀ ପ୍ରଶ୍ନ, ଏସିଆର ଆଲୋକ କିଏ? ଉତ୍ତର ଗୌତମ ବୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚମ ବେଦ କାହାକୁ କୁହାଯାଏ? ଉତ୍ତର ଇତିହାସ। ପରବର୍ତ୍ତୀ ପ୍ରଶ୍ନ, ଷ୍ଟାଚ୍ୟୁ ଅଫ ୟୁନିଟି କାହାର ପ୍ରତିମୂର୍ତ୍ତି? ଉତ୍ତର ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମରୁ କେଉଁମାନେ ଭାରତରେ ରହିଲେ? ଉତ୍ତର ଆଦିବାସୀ। ପରବର୍ତ୍ତୀ ପ୍ରଶ୍ନ, ଚେସ୍ ଖେଳ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଉତ୍ତର ଭାରତ। ପରବର୍ତ୍ତୀ ପ୍ରଶ୍ନ, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ଉତ୍ତର ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତରେ ଜାତି କେତେ ଭାଗରେ ବିଭକ୍ତ ହୋଇଥିଲା? ଉତ୍ତର 4 ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଦୀର୍ଘତମ ନଦୀ କ'ଣ? ଉତ୍ତର ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ପ୍ରଥମ ଗୃହପାଳିତ ପଶୁ କିଏ? ଉତ୍ତର କୁକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର କ'ଣ? ଉତ୍ତର ଭାରତରତ୍ନ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଉତ୍ତର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ହୋଇଥିଲା? ଉତ୍ତର 18 ଦିନ। ପରବର୍ତ୍ତୀ ପ୍ରଶ୍ନ, ଜିଏସ୍ଟି ପ୍ରଥମେ କେଉଁ ଦେଶରେ ଲାଗୁ କରାଯାଇଛି? ଉତ୍ତର ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର 26 ଜାନୁଆରୀ 1950 ମସିହା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ବୃହତ୍ତମ କ୍ରିକେଟ ଷ୍ଟାଡିୟମ କ'ଣ? ଉତ୍ତର ନରେନ୍ଦ୍ର ମୋଦି ଷ୍ଟାଡିୟମ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ମୁଖ୍ୟାଳୟ କେଉଁଠି ଅବସ୍ଥିତ? ଉତ୍ତର ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୁଃଖ କେଉଁ ନଦୀକୁ କୁହାଯାଏ? ଉତ୍ତର ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ହିମାଳୟ ପର୍ବତକୁ ଚଢ଼ିଥିବା ପ୍ରଥମ ଭାରତୀୟ ମହିଳା କିଏ? ଉତ୍ତର ବଛେନ୍ଦ୍ର ପାଲ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।